Hello friends, welcome to my channel. ଦେଖନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ଜିନିଷଟେ ଆଣିକିରି ଆସିଛି। ଆପଣମାନେ ତ ଜାଣିଥିବେ ଏଇଟା କଇଥ। ତ ଆର ଚଟଣି କେବେ ଖାଇଛନ୍ତି କି ନାହିଁ ମୁଁ ତ କହିପାରିବିନି, ପ୍ରାୟତଃ କିଏ ଖାଇଥିବେ କି ନ ଖାଇଥିବେ, କିନ୍ତୁ ଆର ଚଟଣିଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଆପଣମାନେ ନିହାତି ଭାବରେ ଥରେ ଆର ଚଟଣି ଟ୍ରାଏ କରିବେ। ମୋତେ ତ ସେମିତି ହିଁ ଭଲ ଲାଗେ, ମୁଁ ଏମିତି ସେମିତିରେ ହିଁ ଖାଇନିଏ। ଦେଖନ୍ତୁ, ମୁଁ ଆକୁ ଫଟେଇକିରି ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ୟା ଭିତରଟା ପୁରା ବଢ଼ିଆ ସେଇଟା ପାଚିଛି। ଚାଲନ୍ତୁ, ଆଜି ମୁଁ ଆର ଚଟଣିଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆର ବଢ଼ିଆ ଗୋଟେ ଚଟଣି ବନେଇବା ଚାଲନ୍ତୁ। ତାର ଚଟଣି ବନେଇବା ପାଇଁ ମୁଁ ଗୋଟେ ଗିନା ନେଇଯାଇଛି। ଏବେ ସେ କଇଁଥକୁ ଆଣିକିରି ଗୋଟେ ଚାମଚ ସାହାଯ୍ୟରେ ମୁଁ ଏବେ ତାର ସବୁଯାକ ଭିତର ଅଂଶଟା ବାହାର କରିନେବି। ଏମିତି ଭାବରେ ଦେଖନ୍ତୁ, ଏମିତି ତାକୁ ମୁଁ ସବୁଯାକ ବାହାର କରିନେବି ଆଉ ତାର ଭଲ ଭାବରେ ତାର ଛଡ଼େଇ ଛାଡ଼େଇ ନେବି। ତ ଏମିତି ଦୁଇ ପଟ ସାଇଡ଼୍ର ଯେଉଁ ଭାଙ୍ଗିକିରି ରଖିଥିଲି ଦୁଇ ଫାଳ ଯାକ, ମୁଁ ତାକୁ ଏମିତି ଗିନାରେ କାଢ଼ି ନେବି ଚାମଚ ସାହାଯ୍ୟରେ। ତ ଆପଣମାନେ ଯଦି ଖାଇଥିବେ ତ ନିହାତି ଭାବରେ ମୋତେ ଜଣେଇବେ, ଆଉ ମୋ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ମୁଁ ଏବେ ସବୁଯାକ କଇଁଥ ବାହାର କରି ନେଇଛି। କେତେ ବଢ଼ିଆ ଭାବରେ ପୁରା ବଢ଼ିଆ ସେ ପୁରା ଛେଲି ଛାଲିକିରି ତାକୁ ବାହାର କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପ୍ରାୟତଃ ହାଟରେ ବି ମିଳୁଥିବ, ଆପଣମାନେ ଦେଖିଲେ ବି ଜାଣିପାରିବେ। ତ ଏଇଟା ଖାଇଲେ ବହୁତ ଭଲ ଲାଗେ। ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ତାପରେ ମୁଁ ଏଠି ଟିକେ ଲଙ୍କା ଆଉ ଜିରା ଗୁଣ୍ଡ ମଧ୍ୟ ପକାଇ ଦେଇଛି। ଏଇଟା ଲଙ୍କା ଜିରା ଗୁଣ୍ଡ ପକାଇଲେ ବି ଭଲ ଲାଗିବ, କଞ୍ଚା ଲଙ୍କା ପକାଇଲେ ବି ଭଲ ଲାଗିବ। ଆଉ ଟିକେ ଲୁଣ ମୁଁ ପକାଇ ନେଇଛି। ତ ତାପରେ ମୁଁ ଦୁଇ ପାଖୁଡ଼ା ରସୁଣ ଏଠି ପକାଇ ନେବି। ଦେଖନ୍ତୁ, ଏଇ ସାଇଜ୍ର ଦୁଇ ପାଖୁଡ଼ା ରସୁଣ ନେଇଯାଇଛି। ତ ରସୁଣଟାକୁ ଭଲ ଭାବରେ ପୁରା ସେଥିରେ ଦଳି ଦେବି, ଯେମିତି ବଢ଼ିଆ ଭାବରେ ଆମର ରସୁଣଟା ଦଳି ହେଇଯିବ ଲୁଣରେ। ତ ଲୁଣ ଉପରେ ରସୁଣଟାକୁ ମୁଁ ବଢ଼ିଆ ସେ ଦଳି ଦେବି। ତେଲ ଟିକେ ପକାଇ ଦେଇଛି ଆଗ ବୋଲି ହାତ ଟିକେ ଖସୁଛି, ତ ରସୁଣଟା ଦଳିବା ପାଇଁ ଟିକେ ଲେଟ୍ ହେଉଛି। ତ ରସୁଣଟାକୁ ଭଲ ଭାବରେ ଦଳି ଦାଳି ଦେଇକିରି ତାକୁ ଏବେ ମୁଁ ଭଲ ଭାବରେ କଇଁଥ ଗୁଡ଼ାକୁ ଚକଟି ନେବି। ସେଇ ରସୁଣ, ତେଲ, ଲୁଣ ସବୁ ଚକଟି ନେବି। ତାପରେ ଆପଣମାନଙ୍କ ପାଖେ ଯଦି କଞ୍ଚା ଲଙ୍କା ଥିବ ତ କଞ୍ଚା ଲଙ୍କା ବି ପକାଇ ପାରିବେ। ମୁଁ ଆଜି କଞ୍ଚା ଲଙ୍କା ପକାଇନି, ଖାଲି ଜିରା ଆଉ ଲଙ୍କାଗୁଣ୍ଡ ପକାଇଛି। ତ ତାପରେ ସେତିକି ପକାଇକିରି ଚକଟି ଚାକଟି ଦେବି। ଏତିକିରେ ମଧ୍ୟ ବହୁତ ଟେଷ୍ଟ ଆସିବ ଆର। ମୋତେ ବହୁତ ବଢ଼ିଆ ଲାଗେ ପର୍ସନାଲି, ଏଇଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୋତେ ଭାତ ହରିକାରେ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି ସବୁଯାକ ଚକଡ଼ି ଚାକଡ଼ି ଦେଇକିରି ପୁରା ବଢ଼ିଆ ଭାବରେ ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ପୁରା ଦେଖାଯାଉଛି, କେତେ ବଢ଼ିଆ ସେ ପୁରା ଦେଖି ଟେଷ୍ଟ କରିବ ବହୁତ ବଢ଼ିଆ, ପୁରା ଖଟା ମିଠା ତାର ଟେଷ୍ଟଟା ଆସେ। ଆଉ ରସୁଣ ଲଙ୍କା ଫଙ୍କା ପକାଇଦେଲେ ତାର ଟେଷ୍ଟଟା ପୁରା ବହୁତ ବଢ଼ିଆ ବଢ଼ିଯାଏ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପୁରା, ଏମିତି ଛୋଟ ଛୋଟ ମଞ୍ଜି ବି ଅଛି। ତ ଆପଣମାନେ ନିହାତି ଭାବରେ ଥରେ ଖାଇବେ ଏମିତି ବନେଇକିରି, ଆଉ ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏମିତି ଭିଡ଼ିଓରେ।